ଭିଜିଲାନ୍ସ ସେଲରି ରଣପୁରର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 4ଟି ସ୍ଥାନରେ ରେଡ୍। ସେପଟେ ସୋନପୁର ଉପଜିଲ୍ଲାପାଳଙ୍କ ଅଫିସର ମୁଖ୍ୟ କିରାଣୀ ରମେଶ ନାଗ ବି ଭିଜିଲାନ୍ସ ସେଲରେ। ଶିକ୍ଷୟତ୍ରୀ ମମିତା ମୃତ୍ୟୁର ମାସାଧିକ ପରେ ବି ସରକାରଙ୍କ ନିରବତାକୁ ନେଇ ଉଠୁଛି ପ୍ରଶ୍ନ। ସାମ୍ନାକୁ ଆସିଲେ ଅଞ୍ଜନା ମିଶ୍ର, କହିଲେ ପୁଲିସ ଚାପରେ ଥିବାରୁ ହୋଇପାରୁନି ସଠିକ୍ ତଦନ୍ତ, ସିବିଆଇ ତଦନ୍ତ କଲେ ଦାବି। ନାରୀ ସୁରକ୍ଷାକୁ ନେଇ ଉଠାଇଲେ 22 ବର୍ଷ ତଳର ଘଟଣା। ବିଦ୍ୟୁତ୍ ସଂଯୋଗ ନାହିଁ ହେଲେ ଆସୁଛି ବିଜୁଳି ବିଲ୍, ପ୍ରତିବାଦରେ କପ୍ତିପଦା ସାଗର ସାହିରେ ଲୋକଙ୍କ ରାସ୍ତା ରୋକ। ବାରମ୍ବାର ଦାବି ପରେ ବିଦ୍ୟୁତ୍ ସଂଯୋଗ କାହିଁକି କରାଯାଉନି ବୋଲି ପଚାରିଲେ ପ୍ରଶ୍ନ। ବାଲେଶ୍ୱର ନୀଳଗିରି ଉଦଳା ରାସ୍ତାରେ ବସ୍ରୁ ଲୁଟ୍ ଉଦ୍ୟମ ପଣ୍ଡ, ରାସ୍ତାରେ ଗଛ ପକାଇ ଡକାୟତି ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ବନ ବିଭାଗର ପାଟ୍ରୋଲିଂ ଟିମ୍ ଆସିବାରୁ ବର୍ତ୍ତିଗଲେ ବସ୍ ଯାତ୍ରୀ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ଗୋପାଳପୁରରେ ଭିଡ଼ ଆଶଙ୍କା କରି କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ, ବେଳାଭୂମି ଯିବାକୁ ବାରଣ। ସେପଟେ ଭଦ୍ରକ ଆରଡ଼ିରେ ମଧ୍ୟ ବନ୍ଦ ରହିବ ବାବାଙ୍କ ଦର୍ଶନ। ସେପଟେ ବଡ଼ ଓଷାରେ କଟକ ଧବଳେଶ୍ୱରଙ୍କ ନିକଟରେ ଲାଗିହେଲା ବହୁ ପ୍ରତୀକ୍ଷିତ ଗଜଭୋଗ। ଏବଂ ପ୍ରଥମ ଟି20ରେ ଭାରତର ଜବରଦସ୍ତ ବିଜୟ, ନ୍ୟୁଜିଲାଣ୍ଡକୁ 5 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଓ ରୋହିତଙ୍କ ଚମତ୍କାର ବ୍ୟାଟିଂ, 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ରେ 1-0ରେ ଭାରତ ଆଗୁଆ।